ତୋରି ପାଇଁ ତୋ ପାଇଁରେ ଦେଖିବେ। ଘରକୁ ବଞ୍ଚେଇ ପାରିବେ ନା ନାହିଁ ରାମ? ବ୍ୟାଙ୍କରୁ କିଛି ନୋଟିସ୍ ଆସେ। ବ୍ୟାଙ୍କର ଯାହା ସବୁ ଆମାଉଣ୍ଟ ଥିଲା, ଆପଣ ସେ ସବୁ ଡିପୋଜିଟ୍ କଲେ ନା ନାହିଁ? ଦେଖନ୍ତୁ ମିଷ୍ଟର ଅଗସ୍ତି, ଯଦି ଆପଣ ଏପର୍ଯ୍ୟନ୍ତ ଡିପୋଜିଟ୍ କରିନାହାନ୍ତି, ଏ ଘର ଆପଣଙ୍କୁ ଖାଲି କରିବାକୁ ପଡ଼ିବ। ଅଲରେଡି ଘର ନିଲାମ ହେବା ପାଇଁ କୋର୍ଟରୁ ଅର୍ଡର ଆସି ସାରିଛି। ବାହାରି ଲୋକମାନେ ୱେଟ୍ କରିଛନ୍ତି। ଯଦି ବର୍ତ୍ତମାନ ଆପଣମାନେ ପାରିବେ, ତାହେଲେ ବ୍ୟାଙ୍କରେ ଆମାଉଣ୍ଟ ଡିପୋଜିଟ୍ କରିଦିଅନ୍ତୁ, ନହେଲେ ଘର ନିଲାମ ହେବାରୁ କେହି ଅଟକେଇ ପାରିବେନି। ରାମଙ୍କ ବାପା କହିବେ, "ସାର୍, ଆପଣମାନେ ଏମିତି କ'ଣ କହୁଛନ୍ତି? ଏତେ ସର୍ଟ ପିରିୟଡ଼ ଭିତରେ ଆମେମାନେ କ'ଣ କରିପାରିବୁ? ଘର ଖାଲି କରି କରି ଆଉ କୋଉଠିକି ଯିବା କଥା ଆମେ କେମିତି ଚିନ୍ତା କରିପାରିବୁ? ଦେଖନ୍ତୁ ସାର୍, ଏ ସହରରେ ଆମମାନଙ୍କ ଏମିତି ଗୋଟିଏ ନାଁ ଅଛି, ଅଥୟ ଆପଣମାନେ ଏମିତି ବ୍ୟବହାର କରୁଛନ୍ତି। ନିଜ ନାଁ ଆଉ ଯଦି ସମ୍ମାନ ଅଛି, ତାହେଲେ ତାକୁ ତମେ ଜଗି ରଖି ଚଲିବାର ଥିଲା। ଆପଣଙ୍କୁ ଏ ବିଷୟରେ ଆଗରୁ ଚିନ୍ତା କରିବାର ଥିଲା, ଯେତେବେଳେ ଆପଣମାନଙ୍କ ପାଖକୁ କୋର୍ଟରୁ ନୋଟିସ୍ ଆସିଥିଲା।" ତାପରେ ରାମ କହିବେ, "ଆରେ, ଆପଣମାନେ ବୁଝୁନାହାନ୍ତି କାହିଁକି? କ'ଣ ପାଇଁ ଆମ ପାଖକୁ ଏମିତି କିଛି ବି ନୋଟିସ୍ ଆସିନଥିଲା? ଦେଖନ୍ତୁ, ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି, ସେ କଥା ଆମେ ଜାଣିନୁ।" ଏପଟେ ରାମଙ୍କ ଜେଜେମା କାମିନୀ ଦେବୀ କାନ୍ଦି କାନ୍ଦି ଆସି କହିବେ, "ସେଇ ଅଲକ୍ଷଣୀ ପାଇଁ ଏଇ ସବୁ। ଆମର ଏଇ ଅବସ୍ଥା ପାଇଁ କେବଳ ସେ ଅନାଥ ଝିଅ ହିଁ ଦାୟୀ।" ଜେଜେ ବାପା କହିବେ, "କାମିନୀ, ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି।" ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହେଲା ରାମ ଅଗସ୍ତିଙ୍କ ସର୍ବନାଶର ଦିନ। ଆସନ୍ତାକାଲି ଫୁଲ୍ ଏପିସୋଡରେ ରାମ ଅଗସ୍ତି ଓ ଦୁର୍ଗା ରାୟଚନ୍ଦକୁ ଦେଖିବେ। ଆପଣମାନେ ରାମ ଠାରୁ ଚିକିତାଙ୍କ ସାଥେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନିଅନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।